ଆସିଗଲେ ଆପଣମାନେ, କୋଉଠି ଥିଲେ? ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଯଦି ହେବାକୁ ଚାହିଁବେ ହେଇପାରିବେ, ଖାଲି ଗୋଟେ ନଜର ଆମର ଚ୍ୟାନେଲ୍ ଉପରେ ପକାଇ ଦିଅନ୍ତୁ, କେବେ କାଳେ ଯଦି ଆମ କଥା ମନେ ପଡ଼ିଗଲା ହେଲା। ହଉ, ତ ଆଜିର ଏପିସୋଡ଼ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଏସିଡ଼ିକ୍ ରୋଷେଇଟେ। ତାର ଅର୍ଥ ନୁହେଁ ମୁଁ ଏସିଡ଼ ପକାଇଦେବି ତା ଦେହରେ, ମାନେ ଖାଇଲେ ଏସିଡ଼ ହେବ। ତାର ସଲ୍ୟୁସନ୍ ବି ଆମେ ଦେବା, କେବେଟା ଦେବା ଆଉ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କହନ୍ତି, ଟିକେ ମେନସନ୍ କରିଦେବେ କମେଣ୍ଟ ସେକ୍ସନରେ। ଏଇଟା ହେଉଛି ଭେଣ୍ଡି, ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ଏଇଟା ହେଉଛି ସୋରିଷ, ମେନ୍ ଆଇଟମ୍। ଆଉ ଏଇଟା ହେଉଛି ରସୁଣ, ପିଆଜ, ଲଙ୍କା ଲଙ୍କା ଲଙ୍କା। ସୋରିଷ ଆଉ ପାଣି ନେବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେ। ଖାଲି ସୋରିଷ ନେଇକି କ'ଣ ଗ୍ରାଇଣ୍ଡ କରିବେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ହଁ, ଆଉ କ'ଣ ତା ଦେହରେ ପଡ଼ିବ? କଞ୍ଚା ଲଙ୍କା ଆଉ ପିଆଜ ଆଉ ରସୁଣ ହେଲା। ତାକୁ ନେଇକି ଗ୍ରାଇଣ୍ଡ କରିବାର ଅଛି। ଏଇ ପେଷ୍ଟଟାକୁ ଆମକୁ ନେଇକି କ'ଣ କରାହେବ? ଯେଉଁମାନେ ମୋ କଥାବାର୍ତ୍ତା ଶୁଣି ସବୁ ଶୋଇପଡ଼ିଲେଣି, ଟିକେ ମୁଣ୍ଡଟାକୁ ଖଟାନ୍ତୁ। ବେଡ଼୍ରେ ଶୋଇ ଶୋଇ ଦେଖାହେଉଛି, ଖଟକୁ କାହିଁ ମୁଣ୍ଡଉଛନ୍ତି? ଆଉ ଭାବୁନାହାନ୍ତି ଆ ଛଡ଼ା ଆଉ କ'ଣ ଅଛି? ଭେଣ୍ଡି ଅଛି, ଭେଣ୍ଡିରେ ୟୁଜ୍ ହେବ। ହଁ, ଏଇଟା ହେଉଛି ଲଙ୍କାଗୁଣ୍ଡ, ଆର ଷ୍ଟୋରି ନେକ୍ସଟ ଏପିସୋଡ଼ରେ ଶୁଣିବେ। ଏଇଟା ହେଉଛି ହଳଦୀ, ଲୁଣ। ହଁ, ତ ଆମର ଯେଉଁ ତେଲର ଭଣ୍ଡାର ଆପଣ ଯେଉଁ ଏଡ଼େ ବଡ଼ ରଖିଛନ୍ତି, ତାକୁ ଟିକେ ୟୁଜ୍ କରିବେ କଢ଼େଇରେ ପକେଇକି। ହେଇଲୋ, ଇଏ କ'ଣ ଲଙ୍କା ଗୁଣ୍ଡ ପକେଇଲାଣି ତେଲରେ? ମୁଁ ତ ସବୁବେଳେ ଶୁଖିଲା ଲଙ୍କା ଆଉ ଜିରା ପକେଇ ଷ୍ଟାର୍ଟ କରେ। ବୁଝିପାରୁଥିବେ ତାହେଲେ, ସବୁ ରୋଷେଇ ସମାନ ନୁହେଁ। ଆଉ ହଳଦୀ ପକେଇବେ। ଯେଉଁଟା ପ୍ରୋସେସଟା ଚାଲିଛି କ'ଣ, ଟିକେ ଭାବନ୍ତୁ ନା। କିଛି ତ ଭାବିବେନି ଆପଣ, ଛାଡ଼, ମୁଁ କାହିଁ ଆପଣଙ୍କୁ କହୁଛି। ହଁ, ଲୁଣ ପଡ଼ିଲା। ଏଇଟା କାହିଁକି ହେଉଛି? ଯେଉଁ କଞ୍ଚା ମସଲାଟା ଆପଣ ଯେଉଁ ବାଟିଲେ ନେଇକି, ତାକୁ ଭାଜିବେ ନା ସେ କଞ୍ଚା ମସଲାଟା ହିଁ ଭେଣ୍ଡିରେ ପୁରେଇ ଦେବେ? ଯେଉଁ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡ କଲେ ମୋ ପେଷ୍ଟଟା, ଏତେ କ'ଣ ଭାବୁଛନ୍ତି କେଉଁ ମସଲା କଥା କହୁଛି ବୋଲି? ସେଇଠି ମସଲାଟା ଆଇଲାନେ ପଡ଼ିବ। ହଁ, ଏଇ ମସଲା କଥା ହିଁ କହୁଛି। ମୁଣ୍ଡରେ ପଶୁନି ଆଉ ଟିକେ ମୁଣ୍ଡଟାକୁ ଖୋଲା ରଖନ୍ତୁ, ବନ୍ଦ କରିକି ବସି ପଡ଼ୁଛନ୍ତି। ଏଇ ମସଲାଟାକୁ ଏଇନେ କଷା ହେବ। ଏଟାକୁ କଷା ସରିଲେ ଏଟାକୁ ଭେଣ୍ଡି ଭିତରେ ପୁରା ହେବ। ହେଲା, ଭଲରେ କଷିବେ, ଟେଷ୍ଟ ଆସିବ। ମୋର ଆଉ ଗୋଟେ କଥା ବାକି ରହିଲା। କେଉଁ କଥାଟା କହିଲା? ଆ ଭିତରେ ଗୋଟେ ମେନ୍ କଥାରେ ଅଛି, ତେଲ କଥା। ତେଲଟା କେଉଁ ତେଲ ପକାଇବେ? ନାଇଁ ନାଇଁ, କୁହନ୍ତୁ, କେଉଁ ତେଲଟା ପକାଇବେ? ଆରେ, ସୋରିଷ ତେଲ ପକାଇଲେ ବାସ୍ନାଟା ଆସିବ, ବୁଝିପାରୁଛନ୍ତି? ପୁରା ତାର କଡ଼ା ବାସ୍ନାଟା ଆସିବ। ସେ ପଛେ ଆଖିରୁ ନାକରୁ ବାହାରି ପଡ଼ୁ, କିନ୍ତୁ ମସ୍ତ ଟେଷ୍ଟଟା ଆସିବ। ଆପଣମାନେ ଯେଉଁ କାମଟାକୁ ଏତେ ସମୟ ଅପେକ୍ଷା କରିଥିଲେ ନା, ସେଇ କାମଟା ହେବ। ହଁ। କ'ଣ କରାହବ ନା, ଭେଣ୍ଡିର ମୁଣ୍ଡି କଟା ହବ, ପଛ କଟା ହବ, ମୁଣ୍ଡି କଟା ହବ, ପଛ କଟା ହବ, ସରିଲା କାମ, ସରିଲା। ଏଇନେ କହିଲେ ମସଲାଟା କେମିତି ପୁରେଇବେ? ନାଇଁ ନାଇଁ, କେମିତି ପୁରେଇବେ? ତେଣୁ କରିକି ତାପରେ ତାକୁ ଫାଳ ଫାଳ କରିଦେବ ତା ଭିତରେ। ପୁରା ଫାଳ କରିଦେବନି, ନହେଲେ ତ ଚିରିଯିବ, ଫାଳ ଫାଳ ହେଇଯିବ। ଆଉ ପୁରେଇବ କାହା ଭିତରେ? ଅଧା ଯାଏଁ ନହେଲେ ଟିକେ ଯାଏଁ ରଖିବ, ଯେମିତି ତା ଭିତରେ ମସଲାଟା ପୁରା ହେବ। ଏଇଠି ମା ନେଇକି ଆଙ୍ଗୁଠିରେ ପୁରଉଛନ୍ତି। ଆପଣଙ୍କୁ ଯଦି ଇଚ୍ଛା ହେବ, ମୋ ଭଳିଆ ସୌକିନିଆ ହେଇଥିବେ, ଚାମଚ ଭିତରେ ନେଇ କେଞ୍ଚିବେ, ଆଉ କ'ଣ। ଏଇଠି ଏମିତି ପୁରା ହେଉଛି। ସାଇଡ଼ରୁ ଟିକେ ଟିକେ ପୋଛିଦେବେ, ନହେଲେ ମସଲା ଗୁଡ଼ାକ ଲାଗିଯିବ। ହେଲା, ଏମିତି ନେଇକି ପୁରେଇବ। ଏଇଠି ପୁରା ହେଉଛି। ଛୋଟ ପିଲାମାନେ ଯେମିତି ଖାଆନ୍ତିନି, ତାଙ୍କ ପାଟିରେ ଜବରଦସ୍ତି ପୁରା ହେଇଯାଏ, ସେଇଭଳିଆ ପୁରେଇବ। ଆଉ କ'ଣ, ପଶୁନଥିବ, ସିଏ ବାହାରି ପଡ଼ୁଥିବ ସାଇଡ଼୍ ପଟରୁ, କିନ୍ତୁ ପୁରେଇବ। ହେଇଗଲା, ସୁନ୍ଦର ଦେଖାଯାଉଛି ମ, ଆଉ ବଢ଼ିଆ ଦେଖାଯାଉଛି। ଆଉ ଟିକେ ତେଲ ନେବ। ମୋତେ ବେଳେବେଳେ ଇଚ୍ଛା ହୁଏ ମୁଁ ଦୁବାଇ ପଳେଇବି। ସବୁ ଜିନିଷରେ ଏତିକି ତେଲ ଦରକାର ହେଉଛି। ତାପରେ କେତେଜଣ ବ୍ୟାକଗ୍ରାଉଣ୍ଡରେ ଥିବା ଆମର ମହାନ ବ୍ୟକ୍ତି ଜଣେ, ଯେଉଁମାନେ କହିବେ, ନନ୍ଷ୍ଟିକ୍, ନନ୍ଷ୍ଟିକ୍ରେ ୟୁଜ୍ କର, ନନ୍ଷ୍ଟିକ୍ ଫ୍ରାଏ ପ୍ୟାନ୍। ଜାଣିନାହାନ୍ତି ଆପଣ, ଆପଣଙ୍କ ଭଳିଆ ଏତେ ମୋର ପଇସା ନାହିଁ। ହେଲା, ଏଇ କଢ଼େଇରେ ରୋଷେଇ ହେବ ଆଉ ଟେଷ୍ଟ ବି ଆସିବ। ନନ୍ଷ୍ଟିକ୍, ନନ୍ଷ୍ଟିକ୍ ବିଷୟରେ ଯଦି କିଛି ଜାଣିନାହାନ୍ତି, ଯାଇକି ଟିକେ ଆଜତକ ଦେଖିଦେବେ। ଆଜତକରେ କେତେ କ'ଣ କହୁଥିଲା ସେ ନନ୍ଷ୍ଟିକ୍ରୁ ଧୀରେ ଧୀରେ କୋଟ୍ ଗୁଡ଼ା କେମିତି ବାହାରୁଛି, ତାର କୋଟ୍ ଗୁଡ଼ାକ, ସେଟା କେମିତି ଆମ ପେଟ ଭିତରେ ଯାଇ ଆମର ପେଟଟା କଣା କରିବ ତାପରେ। ହଁ, ହେଇଗଲା ଆମର ଟେଷ୍ଟି ରୋଷେଇ, ଟ୍ରାଏ କରିବେ। ହଉ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଲଙ୍କା ଗୁଣ୍ଡର ଷ୍ଟୋରି ନେଇକି। ହେଲା, ଆସିବାକୁ ଭୁଲିବେନି। ଟାଟା।